ବଲାଙ୍ଗୀର ବଙ୍ଗମୁଣ୍ଡା ବ୍ଲକରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଉପାନ୍ତ ଇଲାକା କପିଳଭଟ୍ଟା ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ପାଇଁ ନାହିଁ ଶ୍ରେଣୀଗୃହ। ତିନିଟି ଶ୍ରେଣୀଗୃହ ମଧ୍ୟରେ ପଢ଼ୁଛନ୍ତି ଆଠଟି ଶ୍ରେଣୀର ପିଲା। କ୍ଲାସରୁମ୍ ଅଭାବରୁ ବାରଣ୍ଡାରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଭିତ୍ତିଭୂମି ରହିଥିଲେ ମଧ୍ୟ ଶ୍ରେଣୀଗୃହ ନିର୍ମାଣ କରିବାକୁ ଆନ୍ତରିକତା ଦେଖାଉନି ଶିକ୍ଷା ବିଭାଗ। ଆବଶ୍ୟକ ଶ୍ରେଣୀଗୃହ ନିର୍ମାଣ ହୋଇନଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କିନ୍ତୁ ବାରମ୍ବାର ଅଭିଯୋଗ ପରେ ବି କାହା କାନରେ ପଡ଼ୁନି ଗୁହାରି। ପାଠ ପଢ଼ିବା ଲାଗି ବେଶୀ ଅସୁବିଧା ହେଉଛି। ଆମ ସ୍କୁଲର 200ଟା ପିଲା ଅଛନ୍ତି, ସୋ 1-8 ଥିବାରୁ ଆମ ସ୍କୁଲଟି ପଢ଼ିବା ଲାଗି ଖୁବ ଅସୁବିଧା ହେଉଛି। ତିନୋଟି କୋଠରୀ ଅଛି, ତିନୋଟି କୋଠରୀରେ ବସି ପାରିକି ତିନୋଟି କ୍ଲାସ୍ ପଢ଼ିପାରୁଛନ୍ତି ଏବଂ ବାରଣ୍ଡାରେ 5ଟି କ୍ଲାସ୍ ବସୁଛନ୍ତି। 5ଟି କ୍ଲାସ୍ ବସିଲେ ପାଠ ପଢ଼ା ବେଳେ ତାଙ୍କର ଅସୁବିଧା ହେଉଛି। ବିଦ୍ୟାଳୟରେ ଥିବା ତିନୋଟି ଶ୍ରେଣୀଗୃହରୁ 2ଟି କୋଠରୀ ଏବେ ବିପଦସଙ୍କୁଳ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ବିଦ୍ୟାଳୟରେ ନୂତନ ଶ୍ରେଣୀଗୃହ ନିର୍ମାଣ ନହେଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦିଆଯାଇଛି। ସେପଟେ ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଆମର ଗାଁ ସ୍କୁଲରେ ପାଖାପାଖି 200ରୁ ଅଧିକ ପିଲା ଅଛନ୍, କିନ୍ତୁ ଶ୍ରେଣୀଗୃହର ଅଭାବ ଅଛେ, ସେଥିଲାଗି ପିଲାମାନେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍। ତ ସରକାର ଏଥିର ପ୍ରତି ଧ୍ୟାନ ଦେବାର କଥା, କୋଠା ଘର ମାନେ କରବାର କଥା, ଶ୍ରେଣୀଗୃହ ମାନେ କରବାର କଥା। ଶ୍ରେଣୀଗୃହ ମାନେ କଲେ ଯେକରି ପିଲାମାନେ ସୁବିଧାରେ ରହିପାରିବେ ଆର ଭଲସେ ପଢ଼ିପାରିବେ। ଆଜି ଦେଖନ୍ 5ଟି ଅମଳରେ ହେଉଛି ହାଇସ୍କୁଲ ମାନେ ହଜାର ଟଙ୍କା ଖର୍ଚ୍ଚା କରିକରି ବିଭିନ୍ନ ପ୍ରକାର ଜିନିଷ ମାନେ କରୁଛନ୍, କିନ୍ତୁ ଏମ୍ଇ ସ୍କୁଲ ମାନକେ ଧ୍ୟାନ ନେଇ ଦେବା। ସେଥିଲାଗି ଏମ୍ଇ ସ୍କୁଲ ମାନକେ ବି 5ଟିରେ ସାମିଲ କଲେ ପିଲା ଛୁଆମାନେ ଭଲ ସକ୍ସେସ ହେଇପାରିବେ ଆର ସଫଲ ହେଇପାରିବ ବୋଲି ଆଶା କରୁଛନ୍। ଠିକ୍ ଅଛି, ମୁଁ ବୁଝିଦେବି ସେଠି। ଏବେ ତ ବିଡ଼ିଓ ମାନେ ସବୁ କରିବେ, ସେଟା ପଞ୍ଚାୟତରେ କରିବେ, ଆମେ ସେଟା ତାକୁ ଫଲୋଅପ୍ କରିବା ତାଙ୍କୁ ବ୍ଲକ ଦ୍ୱାରା ଯଦି ଯେବେ ଥାଉ ନା କାହିଁକି, ଏବେ ତ 3ଟା ଅଛି କହୁଛନ୍ତି, ପରବର୍ତ୍ତୀ ସମୟରେ ପଞ୍ଚାୟତରେ କରିବା। ତେବେ ବିଦ୍ୟାଳୟରେ ସରକାର କେବେ ନୂତନ କୋଠରୀ ନିର୍ମାଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଶିକ୍ଷାର ବିକାଶ ଲାଗି କେତନି କେତେ ଯୋଜନା କରୁଛନ୍, ହେଲେ କପିଳଭଟ୍ଟା ୟୁପି ସ୍କୁଲ ନେ ଆଇଜ ବି ପିଲା ଛୁଆମାନେ ବାରଣ୍ଡା ନେ ପାଠ ପଢୁଛନ୍। ତେବେ ଦେଖବାକେ ବାକି ରହିଲା କେବେ ଏ କପିଳଭଟ୍ଟା ୟୁପି ସ୍କୁଲ ନେ ସରକାର ନୂଆ କୋଠରୀ ତିଆରି କରୁଛନ୍। କଣ୍ଟାମାଞ୍ଜିନୁ ଭୁବନେଶ୍ୱର ହଂସ, ଅର୍ଗସ ନ୍ୟୁଜ।